ମୋର ଗୋଟିଏ ପୁଅ ଚାଲିଗଲା। ଆଉ ଅତନୁ ବାବୁ, ମୋର ଗୋଟିଏ ପୁଅ, ମୋ ପରିବାର କେମିତି ରହିବେ ସେ ଚିନ୍ତା ଅତନୁ ବାବୁଙ୍କ ଠେଇଁ। ସେ ମୋର ଗୋଟିଏ ପୁଅ ଅତନୁ ବାବୁ, ମୋର ଗୋଟିଏ ବଡ଼ ପୁଅ। ଆଉ ଗୋଟିଏ ପୁଅ ତ ଚାଲିଗଲା, ମୋର ମେରୁଦଣ୍ଡ ଭାଙ୍ଗିଗଲା, ମୋର ଆଉ କିଛି ସମ୍ବଳ ନାହିଁ। ମୃତ କରୋନା ପରିବାରକୁ ସହାୟତାର ପ୍ରତିଶ୍ରୁତି ଦେଲେ ମହାକାଳପଡ଼ା ବିଧାୟକ ଅତନୁ ଏବଂ ସହାୟତାର ହାତ ବଢ଼ାଇଲେ ସଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ। ସ୍ୱେଚ୍ଛାସେବୀ ଯୁବକ ସଂଘର ମୁଖ୍ୟ ପରାମର୍ଶଦାତା। ତେବେ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆଉ ସେ ପରିବାରକୁ ଆଉ କ'ଣ ସାହାଯ୍ୟ କରିହେବ ସଚିଦାନନ୍ଦ ତରଫରୁ, ନା ଆଉ କ'ଣ କହିବେ? ହଁ, ସଂଘ ତରଫରୁ ତ ନିଶ୍ଚିନ୍ତ ଛୋଟ ପିଲାଟିର ପାଠପଢ଼ା ପାଇଁ ବା ଯେଉଁ ଝିଅଟି ଅଛି ବା ପରିବାରର କିଛି ଭବିଷ୍ୟତ ପାଇଁ ଆମ ସଂଘ ନିଶ୍ଚିନ୍ତ ରୂପେ ପ୍ରୟାସ ଜାରି ରଖିବ। ତା ସହିତ ସଂଘ ତରଫରୁ ମୁଁ ଅନୁରୋଧ କରିବି ଆମର ସମ୍ପାଦକ ଏବଂ ସଭାପତିଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କିଛି ସହଯୋଗ, ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ। ଯୁବକ ସଂଘର ସହ ପରାମର୍ଶଦାତା। ତେବେ ଆଜି କୁଆଡ଼େ ଆସିଥିଲେ ଆଉ କ'ଣ ଥିଲା କାର୍ଯ୍ୟକ୍ରମ? ଯାହା ଏଠି ଆମର ହଳଦିଆଗଡ଼ ଭଗବାନପୁର ଜଣେ ଅସହାୟ ପରିବାର କୋଭିଡ଼ରେ ଆକ୍ରାନ୍ତରେ ମୃତ୍ୟୁବରଣ ହେଇଛି ଗତକାଲି, ତ 2 ଦିନ ତଳେ। ତ ତାଙ୍କର କିଛି ଶୁଦ୍ଧିକ୍ରିୟା ପାଇଁ ଆମ ଅନୁଷ୍ଠାନ ତରଫରୁ, ଭାଇମାନଙ୍କ ସହଯୋଗ ତରଫରୁ ଆମେ କିଛି ରାସନ ସାମଗ୍ରୀ, ଚାଉଳ, ଚୁଡ଼ା, ବିସ୍କୁଟ ଆଉ କିଛି ଅର୍ଥ ମଧ୍ୟ ଦେଇଛୁ। କେମିତି ଆଗରୁ କେବେ ସଚିଦାନନ୍ଦ ଗ୍ରୁପର କ'ଣ କ'ଣ କାର୍ଯ୍ୟକ୍ରମ ଆଗରୁ ରହିଛି? ଆଗରୁ ଆଜକୁ 15 ବର୍ଷ ହୋଇଗଲାଣି ସଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ପାଖାପାଖି ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଅସହାୟ ଲୋକ, କା ପରିବାରରୁ କିଏ ମରିଯାଉଛନ୍ତି, ଛୁଆ ପାଠ ପଢ଼ିବାକୁ ନେଇ ଅର୍ଥ ଯାହାର ବାଧକ ସାଜିଛି, ତ ସେଇ ସମୟ ଭିତରେ ଆମେ ସଚିଦାନନ୍ଦର ସ୍ୱେଚ୍ଛାସେବୀ ଯୁବକ ସଂଘର ସମସ୍ତ ଭାଇମାନେ ତାଙ୍କ ପାଖରେ ଛିଡ଼ା ହେଉଛୁ। ତ ଏଇ ସଂଘର ଆଗକୁ ଏଇ କାର୍ଯ୍ୟକ୍ରମ ଚାଲି ରହିବ ବୋଲି ସମସ୍ତଙ୍କ ସହଯୋଗରେ ଚାଲି ରହିବ। କରୋନାରେ ମୃତ୍ୟୁବରଣ କରିଥିବା ଉମାକାନ୍ତଙ୍କ ପରିବାର ବୃଦ୍ଧ ବାପା ଆକୁଳ ନିବେଦନ କରିଥିଲେ ମହାକାଳପଡ଼ା ବିଧାୟକଙ୍କୁ। ମୋ ସାନ ପୁଅ ମରିଯାଇଛି, ମୋ ବଡ଼ ପୁଅ ଅତନୁ ନିଶ୍ଚୟ ମୋ ପରିବାରକୁ ସହଯୋଗ କରିବେ, ଆକୁଳ ନିବେଦନ କରି କହିଥିଲେ। ଏକଥା ଶୁଣି ସଙ୍ଗେ ସଙ୍ଗେ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। କରୋନାର କରାଳ ରୂପ ଛଡ଼ାଇ ନେଇଛି ଏକ ଖୁସି ପରିବାର ଓଠରୁ ହସ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମର ଉମାକାନ୍ତ ନାୟକଙ୍କ ପରିବାର। କରୋନାର ଦ୍ୱିତୀୟ ଲହରୀ ପ୍ରଭାବିତ ହେଉଥିବା ସମୟରେ ସରକାରଙ୍କ ତରଫରୁ ଲକଡାଉନ ଏବଂ ସଟ୍ଡାଉନର ପ୍ରଭାବରେ ରୋଜଗାର ଠପ୍ ହୋଇପଡ଼ିଥିବା ବେଳେ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସମୟରେ ହଠାତ୍ ପରିବାର ଉପରେ ଦୁଃଖର କଳାବାଦଲ ଢାଙ୍କି ହୋଇଯାଇଛି। ଘରର ଏକମାତ୍ର ରୋଜଗାରକ୍ଷମ ଉମାକାନ୍ତ ନାୟକ କରୋନାରେ ମୃତ୍ୟୁ ହେବା ପରେ ଘରେ ବିଧବା ସ୍ତ୍ରୀ, 2ଟି ଛୁଆ ଅସହାୟ ଅବା ଅର୍ଥ ଅଭାବରେ ଦିନ କାଟୁଛନ୍ତି। ଏହି ସମୟରେ ସଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ କେନ୍ଦ୍ରାପଡ଼ା ଅନୁଷ୍ଠାନର କର୍ମକର୍ତ୍ତା ପ୍ରଫୁଲ୍ଲ କୁମାର ମାଝୀ, ପ୍ରଶାନ୍ତ କୁମାର ବେହେରା, ବିଶ୍ୱଜିତ ଦାସ, ଚିତ୍ତରଞ୍ଜନ ଖଟୁଆ ଏବଂ ଅନ୍ୟମାନେ ତାଙ୍କ ଘରକୁ ଯାଇ ଚାଉଳ, ବିସ୍କୁଟ, ଚୁଡ଼ା, ଅଟା ଏବଂ କିଛି ଅର୍ଥ ସାହାଯ୍ୟ କରିଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ।